मुनि ऋषि मैंने पशिकिना गुंफा अच्छा अच्छा गुंफा भीतर को बहुत अच्छी पेटिंग अच्छा अच्छा तो बर्तमान देखिपे पछपटे देखा पहाड़ बड़ पहाड़ देखा से चंदनगिरी तो चलते से चंदनगिरी ऊपर उठा कौन अच्छी से चंदनगिरी उपर आम निश्चित भाव आप देखू तो ठीक है चलते डेस्टिनेशन पहुँच जाइए आमको बुलाया आम लोकाल 3 जन भाई अच्छा से आमको जगह कौन अच्छी सब डिटेल्स आमको बुलिक देखेबे ठीक अच्छे सांग मैंने तो चलतु आम ऊपर चढ़ा और देखा ऊपर कौन अच्छी आम निश्चित सब जिन देखे ठीक अच्छे चलते ऊपर जा आरंभ एक छोट जलप्रपात देखि सारा पहाड़ ऊपर बही आसुवा झरणार कड़े कड़े आगे बढ़ी चलू जिते आगक जाऊ से एडवेंचर बढ़ी बढ़ी चलता है। आगक किछि बाट गला परे आउ एक छोट झरणाटे देखा पाइल। झरणार टुपटाप शब्द एवं कुळुकुळु नाद मन को विमोहित करता है। पथर देहरे पाद दे आगक आगक बढ़ी चलू एमती छोट बड़ चैलेंज को ग्रहण करी आम आगक बढ़ी चलू। किछि बाट आगक गला परे आम भीमकुंड पाखे पहुँचल। यहाँ नहीं एक किंवदंती अच्छी जहाँकि लोकलोचन को जना जाए जे एठारे भीम आंठु गाड़ुथिले बोली जना जाए एणु एठारे एक कुंड सदृश होइछि एहाको भीमकुंड बोली कहा जाए। एहा उपरको अनेक छोट बड़ कुंड मध्य अछि।
ଉପରେ ଆମର ସେକେଣ୍ଡ କୁଣ୍ଡ ଅଛି। କୁହାଯାଏ ସବୁବେଳେ ଖରା ବର୍ଷା ସବୁବେଳେ ପାଣି ମଧ୍ୟ ସେ ରହିଥାଏ ବୋଲି କୁହାଯାଏ। ଆମେ ବର୍ତ୍ତମାନ ଯାଉଛନ୍ତି ଏହିପରି ବିପଦ ସଂକୁଳ ବାଟ ଦେଇ ଆଗକୁ ଯିବା ପାଇଁ ପଡ଼ିବ। ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରି ଯିବା ପାଇଁ ପଡ଼ିବ। ଟାଣ ଖରାର ତାତିକି ଖାତିର ନ କରି ଆମେ ଆଗକୁ ବଢ଼ି ଚାଲିଲୁ। ଆଗକୁ ଗଲା ପରେ ଆଉ ଏକ ଝରଣାଟେ ଦେଖିବାକୁ ପାଇଲୁ। ବର୍ତ୍ତମାନ ଆମେ ସେକେଣ୍ଡ କୁଣ୍ଡରେ ପହଞ୍ଚିଛନ୍ତି। ଲୋକମାନଙ୍କ କହିବା ଅନୁସାରେ ଏଠାକାର ଲୋକମାନଙ୍କ କହିବା ଅନୁସାରେ ଇଏ ହେଉଛି ଆମର ଅତି ଓଜନ ଆଣ୍ଠୁଆର ଥିଲା ବୋଲି ଲୋକମାନଙ୍କର ବିଶ୍ୱାସ ଅଛି। ଯଦ୍ୱାରା କି ଏଠି ବହୁତ ବଡ଼ ପାଲ ମଧ୍ୟ ହେଇଛି। ଏହାଠୁ ମଧ୍ୟ ଆହୁରି ଭଲ ଭଲ କୁଣ୍ଡ ମଧ୍ୟ ଅଛି। ଚାଲନ୍ତୁ ଉପରକୁ ଦେଖିବା। ଅର୍ଜୁନ କୁଣ୍ଡ ଦେଖି ସାରିବା ପରେ ଆମେ ଆଗକୁ ବଢ଼ିଲୁ। ଆମେ ଆସି ପହଞ୍ଚାଇଛୁ ଯାହାକି ବଡ଼ କୁଣ୍ଡ, ବହୁତ ସୁନ୍ଦର ଜାଗା ମଧ୍ୟ ଦେଖାଯାଉଛି। ପାଣି ମଧ୍ୟ ବହୁତ ଗଭୀର ଅଛି। ବଡ଼ କୁଣ୍ଡଟା ବହୁତ ବଡ଼ ଜାଗା ମଧ୍ୟ ହେଇଛି। ଏହା ଉପରେ ମଧ୍ୟ ଆହୁରି କୁଣ୍ଡ ମଧ୍ୟ ଅଛି। ଆମେ ଦେଖିବା ଉପରକୁ ଯିବା ପାହାଡ଼ ଚଢ଼ି ଯିବାକୁ ପଡ଼ୁଛି। ପଥରା ମଧ୍ୟ ହେଇଛି। ଛୋଟ ଛୋଟ ୱାଟରଫଲ୍ ମଧ୍ୟ ରହିଛି। ବହୁତ ରିକ୍ସ ମଧ୍ୟ ଅଛି। ତଥାପି ଯାଉଛୁ ଆପଣମାନଙ୍କ ଭଲ ପାଇବା କେମିତି ରହିଥାଉ। ଚେଷ୍ଟା କରୁଛୁ ଆଗକୁ ଯିବା ପାଇଁ ଆଉ। ଲୋକମାନଙ୍କ କହିବା ଅନୁସାରେ ଗୋଟେ ଉପରୁ ମଇଁଷିଟେ ପଡ଼ିଯାଇଥିଲା ଏବଂ ସେ ତାହା ପାଷାଣ ପାଲଟିଛି ବା ପଥର ପାଲଟିଛି ବୋଲି ଲୋକଙ୍କ କହିବା ଅନୁସାରେ ମଝିରେ ଦେଖିପାରୁଥିବେ ଆପଣମାନେ ଛୋଟ ପଥରଟି ଦେଖାଯାଉଛି। ସେଟା ସେ ମଇଁଷିଟି ପଡ଼ିକି ପଥର ପାଲଟିଯାଇଛି ବୋଲି ଲୋକଙ୍କ କହିବାର ସୂଚନା ମିଳୁଛି। ଆପଣ ଦେଖିପାରୁଥିବେ ସେ ମଝିରେ ପଥରଟି ଅଛି। ଏହା ବହୁତ ଗଭୀର ବୋଲି ଲୋକଙ୍କ କହିବା ଅନୁସାରେ ଲୋକମାନେ ମଧ୍ୟ ମାପ କରିଥିଲେ। ସୀତାପକ୍ଷୀ ପାଇନଥିଲା ବୋଲି କହିବା ଅନୁସାରେ ସୂଚନା ମିଳୁଛି। ଏଇଟା ମେନ୍ କୁଣ୍ଡ। ଏହା ହେଉଛି ଏ ଜାଗାର ବଡ଼ କୁଣ୍ଡ। ଆଗକୁ ମଧ୍ୟ ଛୋଟ ଛୋଟ କୁଣ୍ଡ ମଧ୍ୟ ରହିଛି। କ୍ୟାମେରାରେ ଛୋଟ ଦେଖାଯାଉଛି କିନ୍ତୁ ଖାଲି ଯଦି ଆମେ ଖାଲି ଆଖିରେ ଦେଖିବା ବହୁତ ବଡ଼ ଅଛି ନା। ଉପରେ କ'ଣ ଗୁମ୍ଫା ଫୁମ୍ଫା କ'ଣ ଅଛି ସବୁ ଦେଖିଦେବା, ତାପରେ ଫେରିବା। ରୋଡ଼ ତ ଟିକେ ଡିଫିକଲ୍ଟ ଲାଗୁଛି। ଆମେ ଟିକେ ରାସ୍ତା ଭୁଲି ଯାଇଛୁ ବର୍ତ୍ତମାନ ଏଠି। ଓହୋ, କିନ୍ତୁ ମଜା ବହୁତ ଆସୁଛି। ଖରାଟା ଟିକେ ବେଶୀ ହେଇଗଲା, ନହେଲେ ଆଉ ଟିକେ ଭଲ ଲାଗିଥାନ୍ତା। ହଁ ସେ କରେନି ସିଆଡ଼େ ଯାଆନି ଦରକାର।
ଅଛି ସାଇଡ଼୍ ପଥର ମଧ୍ୟ ଅଛି ଯାହାକି ସେଠି ଆସିଲା ବେଳକୁ ନିହାତି ରିକ୍ସ ଲାଗୁଛି ଟିକେ ଭଲ ଲାଗୁଛି ତଥାପି ଆମେ ପହଞ୍ଚିବୁ ବିଶେଷ କରି ଲୋକମାନେ ଏଠିକୁ କମ୍ ଲୋକ ଆସିଥାନ୍ତି ଏ ଜାଗାକୁ ଭଲ ଲାଗିଥାଏ ନା ସେଥିପାଇଁ ବହୁତ କମ୍ ଲୋକ ଆସିଥାନ୍ତି ଆଗକୁ ମଧ୍ୟ ଅଛି ଆମର ଛୋଟ ଛୋଟ କୁଣ୍ଡ ମଧ୍ୟ ଅଛି ଗୋଟେ ରାସ୍ତା ମଧ୍ୟ ଅଛି ଗଲାବେଳକୁ ଭଲ ଲାଗୁଛି ତ ଟ୍ରାଏ କରିବୁ ଆଗକୁ ଯିବା ପାଇଁ ବିଶେଷ କରି ଲୋକମାନେ ଏଠି ପର୍ବପର୍ବାଣି ହେଲେ ଆସିଥାନ୍ତି କିଛି ପ୍ଲେସ୍ ବି ହେଇଥାଏ ଏଇଟା ତଳେ ଅଛି ଆଉ ଗୁମ୍ଫା ମଧ୍ୟ ଅଛି କୁହାଯାଏ ଏଠି ତାଳି ମାରିଲେ ପାଣି ପଡ଼େ ବୋଲି କୁହାଯାଏ ସେ ଯାଉ ମଧ୍ୟ ଯିବା ବର୍ତ୍ତମାନ ଆମେ ତରଫରରେ ପହଞ୍ଚି ଆମ ସାଙ୍ଗରେ ଆସିଛନ୍ତି ଆମର ଲୋକାଲ ଭାଇମାନେ ମଧ୍ୟ ଆସିଛନ୍ତି ଆମ ଗାଇଡ଼ କରୁଛନ୍ତି ନେଇକି ଯାଉଛନ୍ତି କ'ଣ ଅଛି ପିକନିକ୍ ସବୁ ଦେଖାଉଛନ୍ତି ପାଣି ଲାଗି ମଧ୍ୟ ପାଣି ଲାଗି ଆପଣମାନେ ସେଇଟା ଗୋଟେ ଗୁମ୍ଫା ପଡ଼ିଥାଏ ପଡ଼ିବାର ଚାନ୍ସ ମଧ୍ୟ ଅଛି ଭଲ ଲାଗୁଛି ତଥାପି ଆସିକି ଦେଖାଯାଉ ଆଉ କ'ଣ ଯିବୁ ଜାଗାଟା ତ ବହୁତ ଭଲ ଲାଗୁଛି କ'ଣ ଅଛି ବର୍ତ୍ତମାନ ଉପରେ ଗୁମ୍ଫା ଅଛି ଆମେ ବର୍ତ୍ତମାନ ଗୁମ୍ଫା ଉପରେ ଯାଉଛନ୍ତି ଟିକେ ରାସ୍ତା ମଧ୍ୟ ଖରାପ ଅଛି ଦେଖିବାକୁ ଆଚ୍ଛା ଚେଷ୍ଟା କରୁଛୁ ଯିବା ପାଇଁ ଚେଷ୍ଟା କରୁଛୁ ଆମେ ପୁରା ଗୁମ୍ଫା ପର୍ଯ୍ୟନ୍ତ ଆମକୁ ରେକର୍ଡ଼ିଂ କରିକି ଆପଣଙ୍କୁ ଦେଖେଇବୁ କେମିତି କ'ଣ ଯାଉଛନ୍ତି ପିଲା ଆମର ଗଲେଣି ଉପରକୁ ତୁମେ ଖାଲି ଆମ ସହିତ ଥାଅ ଆଉ ଦେଖ କେମିତି ଉଠିବା ପାଇଁ ପଡ଼ୁଛି ପାଗ ଭଲ ଥିଲା ଟିକେ ମେଘୁଆ ପାଗ କଲା ବର୍ଷା ପଡ଼ିପାରେ ଚାନ୍ସ ଅଛି ଆମେ ବଡ଼ ଗୁମ୍ଫା ଉପରେ ପହଞ୍ଚିଛୁ ବର୍ତ୍ତମାନ ଏଠି ଲୋକାଲ ଲୋକଙ୍କ କହିବା ଅନୁସାରେ ତାଳି ପଡ଼େ ଏଠି ପାଣି ପଡ଼େ ବୋଲି କୁହାଯାଏ ଆଉ ଦେଖିପାରୁଥିବେ ଆପଣମାନେ ବହୁତ ବଡ଼ ଗୁମ୍ଫା ଭିତରୁ ମଧ୍ୟ ଫୁଲ ଟାଇପ୍ର ଅଛି ଆଉ ଏହା ପୂର୍ବରୁ ମଧ୍ୟ ଆମେ ଆସିଥିଲୁ ଆପଣ ଦେଖିପାରୁଥିବେ ଉପରୁ ପାଣି ପଡ଼େ ତାଳି ବାଡ଼େଇଲେ ଉପରୁ ପାଣି ପଡ଼ିଥାଏ ତ ପାଣି ପଡ଼ୁନି ତାଳି ମାରୁଛନ୍ତି ତାଳି ମାରୁ ଦେଖିବା ପାଣି ପଡ଼ିବ ଆପଣ ଦେଖିପାରିବେ ପଡ଼ିବ ସବୁ ତାଳି ମାରି ପାଣି ପଡ଼େଇବେ ତାଳି ମାରିଲେ ପାଣି ପଡ଼େ ପାଣି ବହୁତ ଥଣ୍ଡା କୋଲ୍ଡ ଟାଇପ୍ ଥଣ୍ଡା ପାଣି ପଡ଼ିଥାଏ ଦେଖିବା ମୁଁ ଦୁଇଥର ମାରେ ନଡ଼ିଆ ପାଣି ଦେଖାଯାଉ ପାଣି ତ ଖସି ପଡ଼ୁନାହିଁ ପଡ଼ିଲା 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 ଦୁଇଟା ପଡ଼ିଲା ଏକା ବେଳେ ବାଡ଼େଇଲେ ପଡ଼ିବ ବେଶୀ ଜୋର ତାଳି ମାର ନାହିଁ ସାପ ମାପ ଯଦି ଥିବ ଭିତରୁ ବାହାରିବେ ଭାଇ ଗୁମ୍ଫା ଆଡ଼େ ଟିକେ ଭିତରୁ ବଡ଼ ଗୁମ୍ଫାଟି ଅଛି ଗୁମ୍ଫାର ଭିତରକୁ ଆହୁରି ବହୁତ ଅଛି ପ୍ୟାକିଂରେ ଯାଇତେ ପଡ଼ିବ ତାପରେ ଆଚ୍ଛା ଆଚ୍ଛା କିନ୍ତୁ ଯିବାଟା ଆମର ପାଇଁ ବହୁ ବର୍ଷ ଏଠି ଜଷ୍ଟ ଟିକେ ଖାଲି ଦେଖିଦେବ ରାଜା ମନୁଷ୍ୟ ରହୁଥିଲେ ବୋଲି ଯାହା ଲୋକମାନଙ୍କ ଚିତ୍ର ଜଣାପଡ଼ୁଛି ଆପଣ ଦେଖିପାରୁଥିବେ ବଡ଼ ଗୁମ୍ଫାଟେ ଯଦି ବର୍ଷା ବି ହେଇ କହିବାର ନାହିଁ ଏଠି ଫ୍ୟାମିଲି ରହିବାର ଟାଇପ୍ର ହେଇଛି ଗୁମ୍ଫାଟା ଏଠି କାଇଁ ବାଟଟା ସେଠି ଆଗରେ କାଇଁ
ତାପରେ ଅଛି ସେଠି ଖାଲି ବାଟଟା କାଇଁ ମାନେ ନୁଇ ନୁଆ କିନା ଆଠେ ଏହା ଭିତରକୁ ବାଟ ଅଛି ବୋଲି ଯାହା ବାଟଟା କୋଉପଟକୁ ଏଇପଟକୁ ଅଛି ନା ବାଟ ଅଛି ବୋଲି ନହେଲେ ଅଛି ନା ବୁଟି ଓ ବାଟଟା ପୁଟି ହେଇଗଲାଣି ବୋଧେ ଆଉ ଏଟା ଗୁଣ୍ଡି ଆଉ ଇଏ ପେଟିକିନା ଯାଆନ୍ତି କିନ୍ତୁ ପୁରା କଣ୍ଟା ପିଠି ଲାଗିଯିବ ଛୋଟ ବାଟଟି ଅଛି ଯାହାକି ଏଠି ଯିବା ପାଇଁ ଭାରି ଏବେ ଲୋକ ଆଚ୍ଛା ହଁ ଛୋଟ ବାଟଟି ଅଛି ଯାହା ଲୋକମାନେ ଏବେ ଟିକେ ଲୋକ ପୁରା ଯିବା ଆସିବା ଦୌଡ଼ିକି ଯିବା ପାଇଁ ପଡ଼ିଥାଏ। ଲୋକଟି ଏବେ ଯିବା ଆସିବା କରୁନାହାନ୍ତି ବାଟ ଅଛି ଅଛି ନା ହଁ କଣଟେ ସେଇଟା ନା ଉପରେ ଆଉ ଗୁମ୍ଫାରେ ଅଛି ଉପରେ ବାହାରିବ ଗୁମ୍ଫା ସେଇ ଉପରେ ଗୁମ୍ଫା ଯେଟା ପଥର ଏଟା ପଶି ଯାଇଛି ସେଇଆଡେ ବି ବଡ଼ ଗୁମ୍ଫାଟେ ଅଛି ବାଟ ମଧ୍ୟ ଅଛି କୋଳି ଯାଆନ୍ତି ଏପଟୁ ପଥର ସେପଟେ ପଶିଯାଇଛି ଆକ୍ଚୁଆଲି ସେ ଭିତରେ ପଟେଇ ଯାଆନ୍ତି ଆମେ ଯାଇ ଢୁକିଥିଲୁ କେତେବେଳେ ପୁରା ନିର୍ଦ୍ଦିଷ୍ଟ କିନ୍ତୁ ଆକ୍ଚୁଆଲି ଏଇପଟୁ ପଥର ସେପଟେ ଜାମ୍ ହେଇଛି ଯିବା ପାଖଟା ପାଇଁ ଏবার ପଟେଇ ପୁରା ଗୁଣ୍ଡିକି ଯିବ ସେଇଟା ପରା ଖାଲି ପେଟେଇକି ଟିକେ ହାଲକା ବେଶୀ ଏତିକି ଏଭଳିଆ ଏତିକି ନେବେ ଏତିକି ଯୋଗାଯୋଗ ଗଲେ ତାପରେ ଆଉ ଗୋଟେ ଛାତ ଘର ଭଳିଆ ଅଛି ଆଚ୍ଛା ଭିତରକୁ ବଡ଼ ବଡ଼ ବାଟଟା ଅଛି ଘର ଟାଇପ୍ର ଗୋଟେ ଗୁମ୍ଫା ଅଛି ବୋଲି ଲୋକମାନଙ୍କ କହିବା ଅନୁସାରେ ଭିତରେ ବଡ଼ ଗୁମ୍ଫାଟେ ଅଛି ଆମେ ଆଉ ଭିତରକୁ ଯିବାନି ବାହାରି ଯିବା ଏବେ ବି ଆମର ତ ମନ୍ଦିରଟା ଗଲୁ ସବୁଠୁ ଖୁସିର କଥା ଆମେ ଆସିକି ଗୁମ୍ଫାରେ ପହଞ୍ଚିଲା ବେଳକୁ ବାହାରେ ବର୍ଷା ବିଜୁଳି ମାରୁଛି ଏପଟେ ଅଛନ୍ତି ଆପଣ ଦେଖିବା ଲାଇଟିଂ ହେଉଛି ଜୋରଦାର ବର୍ଷାଟା ଆସୁଛି ଯାହା ଥଣ୍ଡା ଲାଗିବ